କିଏ ହେଲା ଆଜି ମା ପାଖରେ କେନେ ବସିଛ? ଆଜି ମାଙ୍କର ମନ ଦୁଃଖ ତ ସେଥିପାଇଁ ମାଙ୍କ ପାଖରେ ବସିଛି। କ'ଣ ପାଇଁ? ଆଜି ମା ତାଙ୍କ ବାପାଙ୍କ ତାଙ୍କ ମଜା କଥା ବହୁତ ମନେ ପଡୁଛି। ସତରେ ମା ବାପାଙ୍କ ଜାଗା ଏ ଦୁନିଆରେ କେହି ନେଇପାରିବେନି। ସିଏ ତ ସତ କଥା। आप दोनों सलामत रहे, सबके दिल में ये अरमान है, धरती पे रूप माँ बाप का उस विधाता की पहचान है। ये तो सच है कि